କେମ ଅଫିସରୁ କଲ ଆସିବାର ଖବର ମିଳୁଛି ଏବେ ଜଷ୍ଟ ଏଇ ଟ୍ରାନ୍ସମିଶନ ପ୍ରୋଗ୍ରାମ ସରିଲା ପରେ ଗାଡ଼ିରେ ବସିଥିଲି ଆଉ ଓଡ଼ିଶା ନୁହେଁ ଭାରତବର୍ଷର ଲୋକପ୍ରିୟ ହେଉଛନ୍ତି ନବୀନ ପଟ୍ଟନାୟକ ଆଜି ଯାହା ନୂଆପଡ଼ା ସମ୍ମାନ ଦେଇଛନ୍ତି ମନ୍ତ୍ରୀ ପଦ ଦେଇକରି ଯାହା ଲୋକଙ୍କର ଆଶା ଓ ବିଶ୍ୱାସ ଥିଲା ଆଉ କାମକୁ ଯାହା ସମ୍ମାନ ଦେଇଛନ୍ତି ସେଥିପାଇଁ ମୁଁ ନୂଆପଡ଼ାବାସୀ ତରଫରୁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ ଶ୍ରୀ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଆଉ ଯାହା ବିଭାଗ ମୋତେ ଦେବେ ସେ ଦାୟିତ୍ୱ ମୁଁ ପୁରା ଚେଷ୍ଟା କରିବି ଇମାନଦାରୀ ସାଙ୍ଗରେ କେନ୍ତା ସେସବୁ ଯୋଜନା ସେ ବିଭାଗର ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିପାରିବେ। ଧନ୍ୟବାଦ। ଥ୍ୟାଙ୍କ ୟୁ।